ବନ୍ୟା ଉଜାଡ଼ି ଦେଲା ଜୀବନ ଓ ଜୀବିକା। ଆଶ୍ରୟସ୍ଥଳୀରେ 40ରୁ ଅଧିକ ପରିବାର। ସ୍ଥାୟୀ ପୁନର୍ବାସ ପାଇଁ ସରକାରଙ୍କୁ ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତର ପାହି ଗ୍ରାମରେ ବନ୍ୟାର କରାଳ ରୂପ ଅନେକ ପରିବାରର ଜୀବନକୁ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ କରିଦେଇଛି। ଲଗାତାର ବର୍ଷା ଓ ବନ୍ୟା ଜଳ ଗ୍ରାମରେ ପ୍ରବେଶ କରିବା ପରେ ପ୍ରାୟ 40ରୁ ଅଧିକ ପରିବାରର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଏବଂ ରହିବା ପାଇଁ ଅଯୋଗ୍ୟ ହୋଇପଡ଼ିଛି। ଫଳରେ ସେମାନେ ଆଜି ବାସହୀନ ଅବସ୍ଥାରେ ଜୀବନ ବିତାଉଛନ୍ତି। ଏହି ପରିବାରମାନଙ୍କ ପାଇଁ ଏବେ ନିଜ ଘରକୁ ଫେରିବାର କୌଣସି ସୁଯୋଗ ନାହିଁ। ଘରଦ୍ୱାର ସହିତ ଆସବାବପତ୍ର, ଶଯ୍ୟା, ପୋଷାକ, ରୋଷେଇ ସାମଗ୍ରୀ, ଧାନ, ଚାଉଳ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବନ୍ୟା ପାଣିରେ ଭାସିଯାଇଛି ଓ ନଷ୍ଟ ହୋଇଯାଇଛି। ବର୍ଷ ବର୍ଷ ଧରି ସଞ୍ଚୟ କରିଥିବା ସମ୍ପତ୍ତି ଆଖି ପିଛୁଳାକେ ଉଜୁଡ଼ି ଯାଇଥିବାରୁ ପରିବାରଗୁଡ଼ିକ ଗଭୀର ଦୁଃଖ ଓ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ତତ୍ପରତାରେ ସମସ୍ତ ପରିବାରକୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇ ଏକ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ସେଠାରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ପିଇବା ପାଣି ଓ ଅନ୍ୟାନ୍ୟ ଜରୁରୀ ସହାୟତା ଯୋଗାଇ ଦିଆଯାଉଛି। ତଥାପି ଏହି ସହାୟତା କେବଳ ଅସ୍ଥାୟୀ। ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଆଶ୍ରୟସ୍ଥଳୀ ଛାଡ଼ିବା ପରେ ସେମାନେ କେଉଁଠି ରହିବେ? କେମିତି ପରିବାର ଚଳାଇବେ? ପୁଣି କେବେ ନିଜ ଘରେ ରହିପାରିବେ? ପୀଡ଼ିତମାନଙ୍କ କହିବା ଅନୁସାରେ, ସେମାନଙ୍କ ମଧ୍ୟରୁ ଅନେକଙ୍କର ନିଜସ୍ୱ ଜମି ନାହିଁ। ତେଣୁ କେବଳ ରିଲିଫ୍ ସାମଗ୍ରୀ ଦେଲେ ସମସ୍ୟାର ସମାଧାନ ହେବ ନାହିଁ। ସରକାର ସେମାନଙ୍କ ପାଇଁ ସ୍ଥାୟୀ ପୁନର୍ବାସ ବ୍ୟବସ୍ଥା କରନ୍ତୁ, ଘର ନିର୍ମାଣ ପାଇଁ ସହାୟତା ଦିଅନ୍ତୁ, ଯେଉଁମାନଙ୍କର ଜମି ନାହିଁ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରନ୍ତୁ ଏବଂ ପକ୍କା ଘର ଯୋଗାଇ ଦିଅନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି। ବନ୍ୟାର ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ଏହି ପରିବାରମାନଙ୍କ ଦୁଃଖ କମି ନାହିଁ। ସବୁକିଛି ହରାଇ ସେମାନେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେମାନଙ୍କ ଆଶା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଘଟଣା ଗୁରୁତ୍ୱର ସହ ନେଇ ଶୀଘ୍ର ସ୍ଥାୟୀ ପୁନର୍ବାସ, ବାସଗୃହ, ଜମିପଟ୍ଟା ଏବଂ କ୍ଷୟକ୍ଷତି ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରିବେ। ସେ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ହିଁ ଏହି ପରିବାରମାନଙ୍କର ଏକମାତ୍ର ଭରସା ପାଲଟିଛି। କାଜଲ ବେଳାଗିରି। ଘର? ଘର ତାଳପଦା ପାହି। କ'ଣ ହେଇଛି ଆପଣଙ୍କର? ଆମ ଘର ପାଣିକି ପଶିକି ଗୋଟା ବୁଡ଼ି ଯାଇଛି। ଆମେ ସେ ଖାଇତେ ଦୁଇଟା ବସିଥିଲେ, ଖାଇତେ ପାଇଲେନି। ଏତେ ପାଣିରେ ଭାସିଗଲା, ପଳେଇ ଆଇଲେ। ଏତେ ପାଣିରେ ଆସିଲେ ସୁଅ ବୋଲିକି ସୁଅ ଘର ଏତିକି ପାଣି? ଘର ଭିତରେ ତ ଏତିକି ପାଣି। ଆଚ୍ଛା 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 ବାହାର ସାମଗ୍ରୀ? ଆଜ୍ଞା? ଘର ସାମଗ୍ରୀ ସବୁ? ଆମ ସାମଗ୍ରୀ ଛୁଆ ସବୁ ବନ୍ୟାର ସବୁ ଭାସିଗଲା? ହଁ, ଧକ୍କ ଅଛି, ଭାସି କିଛି ନାହିଁ। ପିନ୍ଧା ଲୁଗା ବି ଖଣ୍ଡେ ନାହିଁ। ଆଚ୍ଛା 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 ଆସିକି ଏଇ ବାପ ଘର ଖଣ୍ଡେ ଲୁଗା ଦେଲା, ଆମେ ଆସିକି ପିନ୍ଧିଛେ। ଆଚ୍ଛା ଆଚ୍ଛା ଆଉ ତ ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳରେ ରହିଛନ୍ତି, ଆଜ୍ଞା। ତାପରେ କୋଉଠିକି ଯିବେ? ସେଇଠିକି ଯିବା। ଆପଣ ଯେମାନେ ଯେଉଁଠି କହିବେ ଆପଣମାନେ, ସେଇଠିକି ଯିବା ଆମେ। ଆଉ କ'ଣ କରିବା? ସରପଞ୍ଚ କିଛି ବ୍ୟବସ୍ଥା କରୁଛନ୍ତି ଆପଣ? ଯାଇଥିଲା, ଆଣିତେ ସବୁ ନେଇକି ଆସିଛନ୍ତି। ଆଉ ଆଶ୍ରୟସ୍ଥଳରେ ଠିକଠାକ ଦଉଛନ୍ତି ଖାଇବା? ହଁ, ଖାଇବା ଦେଉଛନ୍ତି। ତ ଘର ନାହିଁ, ଘର ଭାସିଗଲା। ହଁ। ବର୍ତ୍ତମାନ କ'ଣ କରିବେ? ସରକାର କ'ଣ ନିବେଦନ କରିବେ? ସରକାରକୁ ଚାହୁଁଛେ ଆମେ, ଗୋଟେ ପକ୍କା ଘର ଦିଅନ୍ତୁ କି ପଟ୍ଟା ଦିଅନ୍ତୁ, ଆମେ ରହିବା। ଆମ ବନ୍ୟାରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ସମ୍ପୂର୍ଣ୍ଣ ଘରେ ଚାଲିଛି? ଆଜ୍ଞା। ଆପଣଙ୍କ ଘରେ କେତେ ଜଣ ସଦସ୍ୟ? ଆମ ଘର ସାତ ଜଣ। ଆଉ ଯାହା ଜିନିଷ ପତ୍ର, ଆସବାବପତ୍ର କ'ଣ ସବୁ ନଷ୍ଟ ହେଇଯାଇଛି? ସବୁ ନଷ୍ଟ ହେଇଛି। ଗାଡ଼ି, ସବୁ ଜିନିଷ ସବୁ ନଷ୍ଟ, ସବୁ ଭାସି ହେଇଛି। କିଛି ଘରେ ହେଇପାରିଲାନି। କେତେବେଳେ ବନ୍ୟା ପାଣି ଆସିଲା? କ'ଣ ପହଁରିକି ଆସିছে ଆଉ। କେତେବେଳେ ଆସିଲା, ରାତିରେ ନା ଦିନରେ? ରାତିରେ। ଅଚାନକ ଆସିଲା? ଆଜ୍ଞା। ଏଇ ବାର୍ତ୍ତା ଫାର୍ତ୍ତା ହେବାର ଆଉ ବର୍ଷା ଖୁବ୍ ଜୋର ପାଣି ମାଡ଼ି ଯିବାର ଘର ଦୁଆର ସବୁ ଭାଙ୍ଗିକି ନିର୍ବାସନ ହେଇଯାଇଛି। ଆଉ ରହିବାର ମୋର ସକ୍ଷମ ନାହିଁ। ଘର ସମ୍ପୂର୍ଣ୍ଣ ପାଣି ଚାଲି? ହଁ, ପୁରା ସମ୍ପୂର୍ଣ୍ଣ ନାହିଁ, ଏକାଥରକ ନିର୍ବାସନ ହେଇଯାଇଛି। ଆଉ ମୋର କି ଘର ଆପଣଙ୍କ ଥିଲା? ଏଇ ମାଟି ଘର। ନାରାୟଣ ଦାସ, କଳମଗଡ଼ିଆ ପାହି, ତାଳପଦା 1 ନମ୍ବର ୱାର୍ଡ଼ର ମୋ ଘର। କ'ଣ ହେଇଛି? ସାର୍, ହଠାତ୍ ପାଣି ଆସିକି ଯେ ଫଳରେ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ଢେର ଘର ଭାଙ୍ଗି ଯାଇଛି ବି। ଆଉ ରହିବା ପାଇଁ ସେ ଘରକୁ 6 ମାସ ହେଲା, ଘରକୁ 6 ମାସ ଯିବା ପାଇଁ ଆଉ କୌଣସି ଆଶା ନାହିଁ ଯେ ଘରକୁ ଯାଇକି ରହିବା ବୋଲିକି। ଘର ସମ୍ପୂର୍ଣ୍ଣ ଭାସି ସମ୍ପୂର୍ଣ୍ଣ କିଛି ଆପଣ ଯାଇକି ବି ଦେଖିପାରିବେ ସେ ଯେଉଁ ଅବସ୍ଥା। ଆସବାବପତ୍ର? କିଛି ନାହିଁ, ଜିନିଷ ସେଗୁଡ଼ା କିଛି ଖୋଜିବାକୁ ପଡ଼ିବନି ଯେ ଆମର କୌଣସି ଗୋଟେ ହାଣ୍ଡିରେ ଅଛି କି ଗୋଟେ ଯାଇକି ସାର୍ଟଟା କି ଡ୍ରେସ୍ ଗୋଟେ ଚେଞ୍ଜ କରିଦେବା କି ଗୋଟେ ଅଛି ସାମଗ୍ରୀ, ସେଗୁଡ଼ା ଟୋଟାଲ୍ କିଛି ନାହିଁ। ତେଣୁ କରିକି ଆମେ ସେଇ ଗୋଟେ ଡ୍ରେସ୍ରେ ବି ମୁଁ କାଲି ବାଲେଶ୍ୱରରୁ ମୁଁ ଆସିଲି। ମୁଁ ରହୁଛି ବାଲେଶ୍ୱରର, କାମ କରୁଛି। ମୁଁ କାଲି ଯେତେବେଳେ ରାତିରେ ଯେତେବେଳେ ଶୁଣିଲି, ସମସ୍ତଙ୍କୁ ସରପଞ୍ଚ ସାର୍ ବି ଯାଇଥିଲେ ରାତିରେ ସହଯୋଗ କରିକି, ସେ କିଛି ଛୁଆଙ୍କୁ ପାରି ଦେଇଥିଲେ, ଆଉ କିଛି ବି ରହିଯାଇଛନ୍ତି। କାହାର କିଛି କ୍ଷତି ହେଇଛି? ଅସୁବିଧା କିଛି ହେଇଛି କାହାର? ନା, ଲୋକଙ୍କର କିଛି କ୍ଷତି ହେଇନାହିଁ, କିନ୍ତୁ ଘର ସବୁ ମାନେ କିଛି ନାହିଁ ଅବସ୍ଥା। ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ପଞ୍ଚାୟତ, ତାଳପଦା, ରେମୁଣା, ବାଲେଶ୍ୱର। ଗତ ପହରଦିନ ସନ୍ଧ୍ୟାବେଳେ 7ଟା ପର୍ଯ୍ୟନ୍ତ ଆମର କିଛି ନଥିଲା ପାହି ପାଇଁ, କଳମଗୁଡ଼ିଆ ପାହି ପାଇଁ। ଠିକ୍ 7:30ରେ ଖବର ଆସିଲା ଯେ ପାଣି ବଢ଼ିବାରେ ଲାଗିଛି। କାରଣ ମୁଁ ଏଠି ଦିନ 4ଟାରୁ ଆମେ ଅପଡ଼େଟ୍ ଥିଲୁ, ସମସ୍ତଙ୍କୁ ଆଲର୍ଟ କରୁଥିଲୁ ଯେ ପାଣି ଆସିବାର ଅଛି, ଆପଣମାନେ ପଳେଇ ଆସନ୍ତୁ। ସେମାନେ ଅନୁଭବ କରିନାହିଁ ତ ଏତେ ପର୍ଯ୍ୟନ୍ତ, ଆଜି 60-70 ବର୍ଷ ହେଲାଣି ଆମେ ଦେଖିନୁ, ଏମିତି ପାଣି ହେବ ନାହିଁ। ଫିର୍ ବି ତାଙ୍କୁ ମୁଁ ଅନୁରୋଧ କରିଥିଲି ସେମାନେ ଆସିକି ପହଞ୍ଚିବା ପାଇଁ। ଯେତେବେଳେ 7:30 ଆସି ପାଣି ପଶିଲା, ସେମାନେ ଭୟଭୀତ ହେବାର ଆରମ୍ଭ କଲେ। ମୁଁ ସଙ୍ଗେ ସଙ୍ଗେ ପହଞ୍ଚି ମୋର କାର୍ଯ୍ୟ ପିଲାମାନଙ୍କ ସହିତ ପହଞ୍ଚି ରାତି 11ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ରେସ୍କ୍ୟୁ କରିଛି, ଏଇ ସ୍କୁଲରେ ଆଣିକି ରଖିଛି। ଯାହା ବି ସେତେବେଳେ ହଠାତ୍ ଏମର୍ଜେନ୍ସି ବେଳେ ସେମାନଙ୍କୁ ଖାଇବା ବ୍ୟବସ୍ଥା ବି କରିଛି। ଆଜି ସେମାନଙ୍କ ପାଇଁ ପାଖାପାଖି ସମସ୍ତଙ୍କ ଘର ଭାଙ୍ଗି ଯାଇଛି, ଏଟା ଆମେ ସ୍ୱୀକାର କରିବୁ। କେତେଟା ପରିବାର? ପାଖାପାଖି 45ରୁ 50 ପରିବାର ଅଛନ୍ତି। ଦୁଇ ତିନିଟା ଘର ଛାଡ଼ିଦେଲେ ଆଉ ସମସ୍ତଙ୍କ ଘର କୋଲାପ୍ସ ହେଇଛି। ମୁଁ ମୋ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସେମାନଙ୍କୁ ଶୀଘ୍ର ପଟ୍ଟା ଦିଆଯାଉ। ପଟ୍ଟା ଦେବା ସହିତ ସେମାନଙ୍କୁ ମଧ୍ୟ ଘର ଦିଆଯାଉ। ମୁଁ ଏତିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ତାକୁ ଏ ବ୍ୟବସ୍ଥା କରିବେ। ଗତକାଲି ମଧ୍ୟ ଆମର ବିଧାୟକ ଆସିଥିଲେ, ଆମର ମାନ୍ୟବର ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇ। ସେ ମଧ୍ୟ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଏ ସମସ୍ୟାଟା କେମିତି ଶୀଘ୍ର ଦୂର ହେବ, ସେ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ପରିବାର, ସେମାନଙ୍କ ଘର ଉଜୁଡ଼ି ଯାଇଛି। ରହିବେ କେଉଁଠି ସେମାନେ ବର୍ତ୍ତମାନ? ବର୍ତ୍ତମାନ ଯାହା ବି ଯେଉଁମାନେ ଆଡ଼ଜଷ୍ଟ କରି ଅଛନ୍ତି, ଆଉ ମ୍ୟାକ୍ସିମମ୍ ପାଞ୍ଚଟି ଛଅ ଛଅ ପରିବାର ଯେ ପୁରା ଟୋଟାଲ୍ କୋଲାପ୍ସ ହେଇଛି, ରହି ହେବ ନାହିଁ। ସେମାନଙ୍କୁ ମୁଁ ବ୍ୟବସ୍ଥା କରିଛି। ଅଙ୍ଗନବାଡ଼ି ସେଠି ଯେହେତୁ ଅଛି, ସ୍କୁଲ ଗୋଟେ ଅଛି, ଆଉ ମୁଁ ଚିନ୍ତା କରୁଛି ସେଇ ଗୋଟେ ଅଙ୍ଗନବାଡ଼ିରେ ତାଙ୍କୁ ରଖି ପାଞ୍ଚ ଛଅଟା ପରିବାର ପାଇଁ ରଖିବି। ଯେଦିନ ଚାଲିବ ତାଙ୍କ ଘର, ନୂଆ ଘର କଲା ପର୍ଯ୍ୟନ୍ତ ଯେ ଗୋଟେ ସେମାନେ ଟେମ୍ପୋରାରୀ ପହ୍ଲା ଘର, ମାନେ ଜରି ଖଣି ସେତିକି ରହିଲେ ତାଙ୍କ ଘର ତିଆରି କରିବେ। ପ୍ରଶାସନରୁ ଆପଣ ସହଯୋଗ ମିଳୁଛି ରିଲିଫ୍? ନିଶ୍ଚିତ, ମୁଁ 100% ମୋର ଶ୍ରମ ଦେଇଛି। ଏଠିକାର ଭାଇମାନେ ବି, ଭଉଣୀମାନେ ବି, ପାହିର ଭାଇମାନେ ବି ସମସ୍ତ ସହଯୋଗରେ ଚାଲିଛି। କାହିଁକିନା ଏଠି ହଠାତ୍ ବନ୍ୟା ଆସିଛି, କୌଣସି ଆଲର୍ଟ ନଥିଲା। ଏଟା କ'ଣ ମାନେ ପ୍ରକୃତି ନବେ ମୁଚ୍ୟତେ, ପ୍ରକୃତି ଯେତେ ତାଣ୍ଡବ ଲୀଳା ଆସିବ, ସେଟା କିଛି କରିବାର ନାହିଁ। ଯାହା ବି ଆମେ କାହା ଜୀବନ ହାରିନୁ, ସମସ୍ତଙ୍କୁ ଆମେ ସେଭ୍ କରିଛୁ। ସରକାରଙ୍କ ତରଫରୁ ସହଯୋଗ ମିଳିଛି? ନିଶ୍ଚିତ ଭାବରେ ସହଯୋଗ ମିଳିଛି, କିଛି ଅସୁବିଧା ନାହିଁ। ଯେତିକି ପାରିଛୁ ଆମେ 100% ଶ୍ରମ ଦେଇଛୁ। Bureau report, Utkal plus news.